ଜଳ ପାଇଁ ସଂଘର୍ଷ ଦୀର୍ଘ ପାଞ୍ଚ ବର୍ଷ ପରେ ବି ଶେଷ ହୋଇପାରିନି ବୃହତ୍ ଜଳ ପ୍ରକଳ୍ପ। ଆମେ କହୁଛୁ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ମୁରାନ ଜଳ ଭଣ୍ଡାର ଠାରେ ବୃହତ୍ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟର କଥା। 2019 ଫେବୃଆରୀ 5 ରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମୁରାନ ଜଳ ଭଣ୍ଡାରକୁ ଜଳ ବିଶୋଧନ କରି ପାଇପଲାଇନ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ଜାତୀୟ ଗ୍ରାମୀଣ ପାନୀୟ ଜଳ ଯୋଗାଣ ଦ୍ୱାରା ଚୂଡ଼ାନ୍ତ କରାଯାଇଥିଲା। ଏହି ବୃହତ୍ ଜଳ ପ୍ରକଳ୍ପ ଦ୍ୱାରା ବୋରିଗୁମା ବ୍ଲକର 28ଟି ପଞ୍ଚାୟତ, କୋଟପାଡ଼ ବ୍ଲକର 16ଟି ପଞ୍ଚାୟତ ଏବଂ ଜୟପୁର ବ୍ଲକର 7 ଗୋଟି ପଞ୍ଚାୟତର ଲୋକେ ଉପକୃତ ହୋଇପାରିବେ। ପ୍ରକଳ୍ପର ମୂଲ୍ୟ 372 କୋଟି 57 ଲକ୍ଷ ଟଙ୍କାରେ ନିର୍ମାଣ କାର୍ଯ୍ୟ ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ କାର୍ଯ୍ୟ ସମ୍ପାଦନ ଅବଧି 2 ବର୍ଷ ରଖାଯାଇଥିଲା। ଏହି ବୃହତ୍ ଜଳ ପ୍ରକଳ୍ପ କାର୍ଯ୍ୟକୁ ମୁମ୍ବାଇର ଜେଏମ୍ସି ପ୍ରୋଜେକ୍ଟ ଇଣ୍ଡିଆ ଲିମିଟେଡ୍କୁ ହସ୍ତାନ୍ତର କରାଯାଇଥିଲା, କିନ୍ତୁ ଆଜକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ପାଣି ଏକା ବାବୁ, ପାଣି ଏକା ଆମକୁ ମୁଲ୍କେ ନାହିଁ। ଆମେ ଅଣ୍ଡେ ପାଣି କାଚି କରି 12ଟା ବେଳେ ଆଇବୁ, 2ଟା ବେଳେ ଘରେ ଯିବୁ। କେତେବେଳେ ଆମେ ଅଣ୍ଡା ପିଲାକୁ ରାନ୍ଧି ଦେବୁ, କି ଗୁଲି ବୁତି ଯିବେ, କି ଘରେ ଜେଠ ମାସ କିଛିଟା କରିବୁ। ଆଏ ଏ ମାଇକିନା ଠୁ ପାଣି ଜାଗି ରହିଲେ ସେ ଅଣ୍ଡାକୁ କେବଳ ପାଣି କାଞ୍ଚି କରିଦେବୁ, କେବଳ ରାନ୍ଧି ଦେବୁ, କେବଳ ସେ ମାଇକିନା ଅଣ୍ଡାକୁ ମାରବାର ଆଇବ। କିଛି କଲୁନି କୁଇ ଖାଲେ ବୋଲେ ପାଣି ଦେଲେ ତ ଆମେ ଯିବୁ। ଆମର ଗାଁ 3ଟା ବୋରିଂ କି 2ଟା ନାଇଁ ନିଏ, ଗୋଟେ ବୋରିଂ ମାକା ଲାଗା ଲାଗି ମାରାମାରି। ଖରାଦିନେ ଶସା ଆଣ୍ଡି ଗାଲୁନି, ରାଇମାଲି ଗୁଡ଼ା ଗଲୁନି, କାଛେ ଲାଲ ମୁଣ୍ଡା ଗଲୁନି, ଆଣି ଖାଇଲୁନି। ଆମେ ସବୁ ଜଣାଇଲୁ ସିନା, ଆମକେ କେ ଆମକେ ପାଣି ଘଟିଛି, ଆମକୁ ଅସୁବିଧା କରତ ନାହିଁ। ଦୁଇଟା ସେ ଖାଦ୍ୟ ପାଣି କାହିଁକିନା ତ ଏମିତି ସେମିତି ବୋଲି କହିଲେ ଆଜ୍ଞା, ଚୁଆର ପାଣି ଆହୁରି କେଲଣ୍ଡର ପାଣି ମିଶା ଖାଇଲୁ। ଯାଇପାରିବା ଲୋକ ସବୁ ଏତେ ଦୂର ଯିବ 2 କିଲୋମିଟର, ନ ଆଇବା ଲୋକ ତ ସେଠି ଖାଇଲେ, ସେଟା ଏକା ଝାଡ଼ା ବାନ୍ତି ଏମିତି ସେମିତି ବୋଲି କହିଲେ। ଏ ନେତା ମନ୍ତ୍ରୀ ମଣ ଆଇଲେ ସିନା କହିଲେ ଯେ କାହାକୁ ତେବେ କହିଲେ ବି କିଛି ପଚାର ନାହିଁ, ଉଚ୍ଚାର ନାହିଁ। ଏବେ ଯଦି ପାଣି ପାଇଁ ଯଦି ବୋରୱେଲ କି କେଉଁଟା ମିଶା ଆଣିଦେଲେ, କି ପାଖରେ କେଉଁଠି କରିଦେଲେ ଅସୁବିଧା ସୁବିଧା ହେବ, ନହେଲେ ତ ସୁବିଧା ହେବ ନାହିଁ। ତେବେ ଏହି ଅଞ୍ଚଳରେ ପାନୀୟ ଜଳ ପାଇଁ ଲୋକମାନେ ନାନାଦି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ମୁରାନ ଜଳ ଭଣ୍ଡାରଠାରେ ମେଗା ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଆଜକୁ 5 ବର୍ଷ ବିତିଗଲା। ପାଇପ୍ ବିଛା ହୋଇଛି, କିନ୍ତୁ ପହଞ୍ଚିନି ପାଣି। ଗାଁ ଗହଳି ଏବଂ ସହର ମଧ୍ୟରେ ପାଇପ୍ ବିଛାଇବା ପାଇଁ ଠିକା ସଂସ୍ଥା ରାସ୍ତାଘାଟ କଂକ୍ରିଟ୍ ଖୋଳି ଆଉ ମରାମତି ନକରି ସେମିତି ଛାଡ଼ି ଦେଇଛି। କେଉଁଠି ପାଇପ୍ ଫାଟି ଆଁ କଲାଣି ତ ଆଉ କେଉଁଠି ଲୋକେ ଯାତାୟାତ ପାଇଁ ସମସ୍ୟା ଭୋଗୁଛନ୍ତି। ଏଥିପାଇଁ ଜୟପୁର ବିଧାୟକ ତାରା ବାହିନୀପତି ଠିକା ସଂସ୍ଥାକୁ ବ୍ଲାକ୍ଲିଷ୍ଟ କରିବାକୁ ଏବଂ ଗିରଫ ପାଇଁ ଦାବି କରିଛନ୍ତି। ପ୍ରୋଜେକ୍ଟ ଆସୁଛି, ମେଗା ପ୍ରୋଜେକ୍ଟ ଆସୁଛି, ପାଞ୍ଚ ମାସେ ଶୋଷିତ ହୋଇକି ରହିବ, ଦୂଷିତ ହୋଇକି ରହିବ। ଆମକୁ ଶୋଷ ଲାଗୁଥିବ, କିନ୍ତୁ ଆମ ଆଗରେ ସମୁଦ୍ର ଅଟେ ରଖା ହେଇଯାଇଛି। ଏଇଭଳିଆ ଅବସ୍ଥା ଆମମାନଙ୍କର। ବିଧାନସଭାରେ ବିଧାୟକ ଉଠାଇଲେ, ଉଠାଇଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ରାସ୍ତାଘାଟ ଖୋଳି ଦିଆଗଲା, ସବୁଠି ପାଇପ୍ ଘର ଘରକୁ କନେକ୍ସନ୍ କରିଦିଆ ବୋଲିକି ଗୁଡ଼ାଏ ବିପର୍ଯ୍ୟୟ କରିଦେଲେ, ତାପରେ ରିପେୟାର ବି ହେଲାନି, କିନ୍ତୁ ଆଜି ଯାଏଁ ପାଣି ପାଣି କଥା ତ ଦୂର କଥା, ସେ ପ୍ରୋଜେକ୍ଟ ଆଉ କେତେ ବର୍ଷ ଲାଗିବ ସେ ଭଗବାନଙ୍କୁ ହିଁ ଜଣା। ଆଉ ବର୍ଷା ଯଦି ବର୍ଷ ଟିକେ ଯଦି ହେଇନଥାନ୍ତା, ଏ ଅଞ୍ଚଳର ଲୋକ ଆହୁରି ହନ୍ତସନ୍ତ ହୋଇ ଗ୍ରୀଷ୍ମରେ ଛଟପଟ ହେଇଥାନ୍ତା। ବୋରିଗୁମାବାସୀ ହିସାବରେ କ'ଣ ଦାବି କରିବେ ସାର୍? ଆଜ୍ଞା, ଦାବି କ'ଣ, ଯେତେ ଦାବି କଲେ ବି ଶୁଣିବା ଲୋକ କିଏ ଅଛି? ତେଣୁ ଦାବି ହେଲା ବରଂ ମେଗା ପ୍ରୋଜେକ୍ଟ ବନ୍ଦ କରିଦିଅ, ଆଉ ଆମକୁ କିଛି ନଳକୂପ ଯୋଗାଇ ଦିଅ। ତମେ ଯଦି ପାରୁନ, ତମେ ପ୍ରୋଜେକ୍ଟଟେ ଆଣିକି ଖର୍ଚ୍ଚ ଉପରେ ଖର୍ଚ୍ଚ, ତା'ର ଇଏ ବଢ଼ି ଚାଲିଛି, କଣ୍ଟ୍ରାକ୍ଟର ଗୋଟେ ପରେ ଗୋଟେ ବଦଳି ଚାଲିଛନ୍ତି, କିନ୍ତୁ ଆଜି ଯାଏଁ ତାକୁ ସମ୍ପୂର୍ଣ୍ଣ କରାଇ ପାରୁନ। 2 ବର୍ଷର କାମକୁ 5 ବର୍ଷ ହେଲାଣି, କ'ଣ 20 ବର୍ଷ ପରେ ଆମମାନଙ୍କର ବାଳ ପାଚିଗଲା ପରେ ତମେ ପାଣି ଦେବ? ରାଜ୍ୟ ସରକାର ମେଗା ପ୍ରୋଜେକ୍ଟ ନାଁରେ ବଡ଼ ବଡ଼ କମ୍ପାନୀକୁ ଆଣିକି ଦେଇକିରି ହରି ଲୁଟ୍ କରି ଖାଉଛନ୍ତି ଅଫିସରମାନେ। ଇଏ ଏକ ଦୁର୍ଭାଗ୍ୟଜନକ, ତ ଲୋକଙ୍କୁ ପାଣି ମିଳୁନି, ପାଣି ମିଳୁନି, ଲୋକ ହଇରାଣ ହରକତ ହେଉଛନ୍ତି। ଆଉ ଏବଂ ଆଉ ଗୋଟିଏ କଥା ହେଉଛି ଯେ ମେଗା ପ୍ରୋଜେକ୍ଟ ଯେଉଁଟା ହେଉଛି ସେଇଟା ଆଉ ସରକାର ପଇସା ଦେଉନାହାନ୍ତି ସପ୍ଲାଏ କରିବା ପାଇଁ, ପାଣି ସପ୍ଲାଏ ଟ୍ୟୁବ୍ୱେଲ୍ ବି ଦେଉନାହାନ୍ତି ନା। ଟ୍ୟୁବ୍ୱେଲ୍ ଦେଲେ ନା ସେଇଟା ପାଣି କେମିତି ଲୋକ କେମିତି ପିଇବେ ସେ କଥା କଲେ, ମେଗା ପ୍ରୋଜେକ୍ଟ ନାଁରେ ସମସ୍ତଙ୍କୁ ସଫା କରିଦେଲେ। ତେବେ ଦେଖିବାକୁ ବାକି ରହିଲା କେବେ ଶେଷ ହେବ ଏହି ପ୍ରକଳ୍ପ କାର୍ଯ୍ୟ, ଆଉ ପାନୀୟ ଜଳ ପାଇବେ ଲୋକେ। କୋରାପୁଟ ବୋରିଗୁମାରୁ ଅମ୍ରିତ ଖୋସଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।